ଇନ୍ର ବ୍ୟବହାର। ଏଟ୍ ସାନ ଥିଲେ କୌଣସି ସ୍ଥାନ ନିର୍ଦ୍ଦିଷ୍ଟ ସ୍ଥାନ ବା ସମୟ। ଇନ୍ ବଡ଼ ଥିଲେ କୌଣସି ସ୍ଥାନ ନିର୍ଦ୍ଦିଷ୍ଟ ସମୟ ନଥିଲେ ଇନ୍ ବସିବ। ଭିଲେଜ୍ ବ୍ଲକ୍ ଡିଷ୍ଟ୍ରିକ୍ଟ ସ୍ମଲ୍ ପ୍ଲେସ୍ରେ ଏଟ୍ ବସିବ। ବିଗ୍ ଟାଉନ୍ ଷ୍ଟେଟ୍ କ୍ୟାପିଟାଲ୍ କଣ୍ଟ୍ରିରେ ଇନ୍ ବସିବ। ଫ୍ୟୁଚର୍ ପିରିୟଡ଼ରେ ଇନ୍ ବସିବ। ଆଇ ଲିଭ୍ ଏଟ୍ ଦିଲ୍ଲୀ ଇନ୍ ଇଣ୍ଡିଆ ହେଲେ ଏଠି ଦିଲ୍ଲୀ ହେଲା ଇଣ୍ଡିଆ ଠାରୁ ଛୋଟ। ଦୁଇଟି ପ୍ରିପୋଜିସନ୍ ଥିବାରୁ ଦିଲ୍ଲୀ ପାଖରେ ଏଟ୍ ବସିଲା। କଣ୍ଟ୍ରି ଥିବାରୁ ଏଇଠି ଇନ୍ ବସିଲା। ଦ ଜଗନ୍ନାଥ ଟେମ୍ପୁଲ୍ ଇଜ୍ ଇନ୍ ଓଡ଼ିଶା। ଇନ୍ କ'ଣ ପାଇଁ ବସିଲା ବୋଲେ ଏଇଠି ଓଡ଼ିଶା ଗୋଟେ ଷ୍ଟେଟ୍ ବୁଝଉଛି। ଷ୍ଟେଟ୍ କ୍ୟାପିଟାଲ୍ କଣ୍ଟ୍ରି ଥିଲେ ଇନ୍ ବସିବ, ସେଇ ଜାଗାରେ ଇନ୍ ବସିଲା। ମାତ୍ର ଯଦି ଇଣ୍ଡିଆ ଥାଇଥାନ୍ତା ଇନ୍ ବସିଥାନ୍ତା। ତା ଆଗରେ ଯଦି ଦୁଇଟି ପ୍ରିପୋଜିସନ୍ ଥିଲେ ଗୋଟେଟି ଇନ୍ ବସିବ ଗୋଟେଟି ଏଟ୍ ବସିବ, ସେଥିପାଇଁ ଏଠି ଓଡ଼ିଶାଟା ଇନ୍ ବସିଲା। ସି ୱିଲ୍ କେମ୍ ହେର୍ ଇନ୍ ଏ ମନ୍ଥ ମାନେ ଗୋଟେ ଫ୍ୟୁଚର୍ ପିରିୟଡ଼କୁ ବୁଝାଉଥିବ। ସେଇ ଜାଗାରେ ସି ୱିଲ୍ କମ୍ ହେର୍ ଇନ୍ ଏ ମନ୍ଥ ମାନେ ଗୋଟେ ଫ୍ୟୁଚର୍ ପିରିୟଡ଼ରେ ଇନ୍ ବସିବ। ଫ୍ୟୁଚର୍ ପିରିୟଡ଼ କ'ଣ ଥିବ, କୌଣସି ନିର୍ଦ୍ଦିଷ୍ଟ ସମୟ ନଥିବ, ସେ ମାସରେ ଆସିବ, ମାତ୍ର କେଉଁ ତାରିଖ କେଉଁ ଡେଟ୍ରେ କେବେ ଆସିବ କିଛି କହିନି, ସେଟା ପାଇଁ ଏଇଠି ଇନ୍ ବସିବ। ଆଇ ୱିଲ୍ ମିଟ୍ ୟୁ ଏଟ୍ 4 o'clock ଏଟ୍ ସେଥିପାଇଁ ଏଟ୍ ବସିଲା, ଗୋଟେ ନିର୍ଦ୍ଦିଷ୍ଟ ସମୟ ଦେଇଛି, ସେଇପାଇଁ ଏଇଠି ଏଟ୍ ବସିଲା। ଆଗକୁ ଜାଣିବା ପାଇଁ ମୋ ଚ୍ୟାନେଲକୁ ଗୋଟିଏ ଲାଇକ୍ କରିଦିଅନ୍ତୁ।